ପାଞ୍ଚ ଭଉଣୀ କେତେବେଳେ ସମାନ ନାହିଁ, ସେଥିପାଇଁ କହୁଛି ଭୁଲରେ ବେଲେ ଲାଗିବୁନୁ, ଘର ପଶି ଆଣିଲେ ବେଲେ ପୁରୀ ପିଲା ହେଲା, ଭୁଲରେ କେତେବେଳେ ଲାଗିବୁନୁ, ମୁଣ୍ଡ ଫୁଣ୍ଡ ତାର ପାର କଟିବ, ତ ଘର ସା ଟୋଟାଲି ଉଠେଇ ଦେବି ସିନସାରି ତ। हेलो हाय नमस्कार, केन कौन सब जगह चल सेम जगह था और वीडियो देखिए आप इयरफोन एयरफोन लगे देवे आ गुरुजन पाखे पूरा दूरे देरे बसे ना नाई पथ पथ नाली हो जाओ मत किसी कहबे नहीं बल्पिया खेल ना एत टोका स्ट्रगल कला बल्पिया कौन इच्छी बिल खेली दे बड़े उद्योग ଡାଇଲଗ ମାରୁଛୁ ସିଧା ଠିଆ ହିଁ ମାରୁନୁ, ଗୋଟେ ଏମିତି ବଙ୍କେଇ ଯାଏ ନା କହୁଛି କୋଉ ଝିଅ ତାର ପଛ ପଛ ମାରିଦେଇଛି ସେଇ ଆଡ଼େ ଚଲେଇଛି ତାର, ମୋର ପଛ ମାରିଦେଲା ଆଗ ମାରିଦେଲା ନୁନି ସାଙ୍ଗରେ କିଏ ଖେଳି ଦେଇକି ପଳେଇଲା ଚଲେଇଛି ତାର ସେଇଥିରେ ଆଉ ଗଜବ ବେଇଜ୍ଜତି। ସମୁଦ୍ର ପଟରେ ଭାଇ ମୋ କଥା ମନେ ଅଛି ନା ନାହିଁ, ମୋ ତ ଆଇଡି ପାସୱାର୍ଡ ମୋର ମନେ ରହୁନି, ତମ କଥା କେମିତି ମନେ ରହିବ ଯେ ଉପା ତମକୁ ସବୁ ପଚାରୁଛନ୍ତି। ହଁ ତମେ ପୁରୀର ମୁଣ୍ଡି ମୁଣ୍ଡି ନକ, ଏଡ଼େ ବଡ଼ ନୁନି ତମର, ସମସ୍ତେ ଟିକେ ପଛାଡ଼େ ପୁରିଆ ନେଇକି ସେ ଯୋଉ ତମେ ଟିକେ ଖୋଜୁଛନ୍ତି, ହେଲେ ଗୋଟେ ଠିକା ନଗାଇକି କହୁଛି ମତେ ସବୁ ପଚାରୁଛନ୍ତି, ମୁଁ ମତେ ମନେ ରଖିଛି ନାହିଁ। ହଁ ଗୋଟା ଅଣିଆ କ'ଣ ଗଞ୍ଜେଇ ମଞ୍ଜେଇ ଟାଣିକି ଗୋଟା ଚଲେଇଛି ଗୋଟା ପାଲା, ଆଉ ଯାହା ପାଉଛି ଫୋନ କ୍ୟାମେରା ଦେଖିଲା ମାନେ ସହିଲା ତାର ସେ ଟୋକି କଥା ମନେ ପଡ଼ିଯାଉଛି ଆଉ। ହଁ ଏ ଭଲ ମାନେ ଭାଷା ନାହିଁ, ପୁରୀ ପିଲା ପେଲେଇବ, ପୁରୀ ପିଲା ପେଲେଇବ, ଆମେ ସବୁ ଏଲଟି ପକେଇବୁ ସୋଲଟି ପକେଇବୁ ପେଲେଇବ, ତୁ କ'ଣ ଆଗରେ କ'ଣ ପଡ଼ିବୁ ସେ ପୁରୀ ପୁରୀ ଯାଇଥିବି ନୁନି କାଟିକି ସଡ଼ା ସେ ତଳ ତୋ ହାତରେ ଧରିଦେବି, ଏପଟେ ଗୋଟା ଗୁଲୁ ବୋଲେ ସେପଟେ ଗୋଟା ନଡ଼ୁ ଟୋକାର ସକାଳୁ କିଛି କାମ ନାହିଁ। ମୁଁ ଭାବିଲି ସେ ଜଗନ୍ନାଥ ମନ୍ଦିର ଆଉ ଗଲା ଗୋଟା ଭଲ ଗୋଟା ଜଗନ୍ନାଥ ଉପରେ ଗୋଟେ ରିଲ୍ ଫିଲ୍ କରିବ ଆଉ, ସିଧା ଗଲା ତା ପଛ ଆଡ଼େ କିଏ ଗୋଟେ ସେ ପେଲେଇବ ଗୋଟା କ୍ୟାମେରା କିଏ ଦେଉଛି ସେ ତ ପୁରା ବୋକା ଚୁଲା ଷ୍ଟାର୍ଟ ସେ ତାର ଚଲେଇଲା ଆଉ। କ୍ରିକେଟ ଖେଳିଦେଲୁ, ଫୁଟବଲ ଖେଳିଦେଲୁ, ମୋ ଫିଲିଂ ସାଙ୍ଗେ ଖେଳିଦେଲୁ, ଇଏ ଖେଳିଦେଲୁ, ସିଏ ଖେଳିଦେଲୁ, ଆଜ୍ଞା କ'ଣ ମୁଁ ବୁଝିପାରୁନି। ଗୋଟେ ସକାଳୁ ଉଠିକି ଗୋଟେ ନାଲି ଡବା ନଗେଇ ଗଞ୍ଜଗୁଡ଼ା ନଗେଇ ପଳେଇଆଉଛି, କ୍ୟାମେରା ଦେଖିଲା ମାନେ ତ ସେ ଯେଉଁ ଠିପା ଦେଖିକି ନା ଆଉ ତା ଦେହରେ ଭୂତ ନାଗିଯିବ, ସେ କାଞ୍ଚନା ଭୂତ ନାଗିଯିବ, ଟୋକି ବିଷୟରେ ଭାବିବ ତାପରେ ଆଉ। ଭାବୁଛୁ ବର୍ଷା ଖେଳ ନା ଭାବୁଛୁ, ଯେତେବେଳେ ଇଚ୍ଛା ହେଲେ କଲ୍ କରିବୁ, ଯେତେବେଳେ ଇଚ୍ଛା ହେଲେ ମେସେଜ କରିବୁ, କେତେବେଳେ ଭିଡିଓ କଲ୍ କରିବୁ, ହେଲେ ଆଉ କୋଉ ଭଇଦାତେ ଯାଇ ଖୁସିରେ ଅଛୁ, ଆପଣ ଯୋଉ ମତେ କଲ୍ କରୁଛନ୍ତି ସିଏ ଏବେ ଅଲିଅଦା କାହା ସାଙ୍ଗରେ ଖୁସିରେ ଅଛନ୍ତି ରେ ଭାଇ। ସେ ପଛଟା ଗୋଟେ ନନା ଶୋଇଛି ଆଗରେ ଚଲେଇଛି ବର୍ଷା, ଆମେ ତ ଭିଡିଓ କଲ୍ ଯେତେବେଳେ ଇଚ୍ଛା ହଉଛି ଭିଡିଓ କଲ୍ କରୁଛୁ, ଯେତେବେଳେ ଇଚ୍ଛା ହଉଛି ସେତେବେଳେ ଖୋଲିକାଲି ସବୁ ଦେଖିବୁ ଚଲେଇଛି ତାର ଗୋଟା ଆଉ। ମନ୍ଦିର ଛାଡ଼ିକି ଯାଉନି, ମନ୍ଦିର ସେ ଯୋଉ ପୋଖରୀ ସେଠି ଛାଡ଼ିକି ଯାଉନି, ସେ ତ ସେଇଟା ହଉଛି ତାର ବ୍ୟାକ୍ଗ୍ରାଉଣ୍ଡ। ଆମର ଯେମିତି ସେ ଆମେ ଯେମିତି ଗୋଟେ ବ୍ଲାକ୍ ଗୋଟା କପଡ଼ା ଯେମିତି ଲଗେଇ ଦେଇଛୁ ଆମର ସେଇଟା ବ୍ୟାକ୍ଗ୍ରାଉଣ୍ଡ, ତାର ହଉଛି ମନ୍ଦିର ସେ ପୋଖରୀ ସେ ଯୋଉ ମାତା ମୋଟା ଟିକେ ପଳା ସାଇକେଲ ତ ଗୋଟା ପାଇଛି ସେ ଧଡ଼ିଆ ସାଇକେଲ ସେଇଥିରେ ବସିକି ତାର ଚଲେଇଛି ଆଉ। ବର୍ଷା ଭିଡ଼ିଓ କଲ୍ ଆଜ୍ଞା କ'ଣ ସେ ପଛଆଡ଼େ ସେ ନନା ଯଦି ମୁଁ ହେଇଥାନ୍ତି ଆଉ ପଛଆଡ଼େ ସେ ଶାବଳ ମାବଳ କି ବାଉଁଶ ବାଉଁଶ ଯାହା ଥାନ୍ତା ଚପଲ ନହେଲେ କାଢ଼ି ପୁରେଇ ଦେଇଥାନ୍ତି। ଗ୍ୟାଁ କରୁଛ ମତେ ମାରିବାକୁ, ଶୁଣେ ଗୋଟେ ରହେ ଗୋଟେ ପାଣି ଶୁଖିଲା ପିଇବି ତୋ ଗ୍ୟାଁ ଛତୁ କରିଦେ, ତୁ ମତେ ମାରିବାକୁ ଗ୍ୟାଁ ଚଳେ, ଶୁଣେ ପୁରୀ ପିଲା ଏମିତି କହିକି ଖେଳିକି ମାରିବି କିଏ ଅଛି ମତେ ରଖିଲା ଘରେ ଇଏ ଗୁଡା କୋଉ ଗାଈର ଗୋବର ଯେ ଆକୁ କୁଆଡେ ସବୁ ଗ୍ୟାଁ ଗ୍ୟାଁ କରୁନି ଆକୁ ମାରିବାକୁ ଯାଉଛନ୍ତି, ସିଏ ଭାରି ରାଗୁଆ ପିଲା ସିଧା ଗୋଟା ରହିଗଲା ଆଉ ନହେଲେ ଗୋଟେ ପାଣି ମିଶେଇ ଗୋଟା ପିଇଦ ଗଲା ତାର ସିଏ ରୂପ ଦେଖିବ ଆଉ। ତ କ'ଣ ଏକରେ ତୁ ତ ଏମିତି ଝୁଲୁଛୁ ଏମିତି ସେମିତିରେ ଆଉ ରହିଗଲେ ପାଣି ମାରିଲା ପରେ କୋଉ ନାଳି ପଡ଼େ ଶୋଇବୁ ତତେ କ'ଣ ମାରିବେ ଦେବେ କଥାଟା କରୁଛି ଅଣିଆ ସିଧା ତଳୁ ଧରୁ ଏମିତି ଟିକି ଦେବୁ ସେ ତଳ ସେ ନୁନି ବୋଲି ଛିଡ଼େଇ ଦେବ ଗଲା ସଫା ଏକାରେ ସେ ରୋଲ କରନି ପୁରୀ ପିଲା ଏକାରେ ଛାଡ଼ିଯିବ ତା ପୁରୀରେ ବିଦା କରି ବାହାର କରୁଦେବନ ମାନେ ପୁରୀର ତ ନା ଆଗା ପକଉଛି ଓଡ଼ିଶାର ନା ଆଗା ପକଉଛି କଟକ ନଗ ତ ପଛ ମାରିଦେଲେ ହେଲେ କ'ଣ କହନି ସେ ବୋତଲ ମୋତଲ ଆଣି ପଛାଟେ ପୁରେଇ ଦେବେ ମୁଁ ଇଚ୍ଛା ହେଉଛି।
ରାଇସ୍ ମୋର ଦୁଇଟା ଆଇଜି, ଗୋଟେ ଗୋଲାପ ଫୁଲ ଚିହ୍ନ ଅଛି ଯେଉଁଟା ସେଇଟା ମେନ୍ ଆଇଜି, ବ୍ରାଞ୍ଚ ବା ଏଇଟା ମୋର ପୁରୁଣା ନୂଆ ଆଇଡ଼ି ଖୋଲା ହେଇଛି, ସେଇଟା ମେନ୍ ଆଇଜି, ସେଇଟା ଯାହା ଦୁନିଆ ଭିୟୁ ଲାଇକ୍ ଯାଇଛି ମୋର, ତମରି ଆସିବାଟା ଆଗକୁ ଯେମିତି ମୁଁ ଆଗକୁ ଯେମିତି ବଢ଼ିପାରିବି ମୋର ମେନ୍ ଶିବା ଭାଇଙ୍କର ବ୍ରାଣ୍ଡ ଶିବା, ଗୋଟେ ତମେ ସର୍ଚ୍ଚ ମାରିଦେବ, ଗୋଟେ ଗୋଲାପ ଫୁଲ ଚିହ୍ନ ଥ, ଆଉ ଗୋଟେ ଯୋଉ କାହିଁ ତମେ ତିନିଟା ଚିହ୍ନ ଦେଇଦେଲନି, ଗୋଲାପ ଫୁଲ ଚିହ୍ନ ଗୋଟା, ଶଙ୍ଖ ଚିହ୍ନ ଗୋଟା, ହାତ ଚିହ୍ନ ଗୋଟା, ସମସ୍ତ କଣ୍ଟ୍ରୋଲ କରି ରଖିଥାନ୍ତ ପେଲେ ମୋତେ ଛତରିକିଆ ଭିଡ଼ିଓ ଖାଲି ସେ ପୁରୀକି ବ୍ୟାକଗ୍ରାଉଣ୍ଡ ରଖି ପୁରୀ ମନ୍ଦିରକୁ ହେଲା ଜଗନ୍ନାଥ ମନ୍ଦିର ଖାଲି ବ୍ୟାକଗ୍ରାଉଣ୍ଡ ରଖି ଚଲେଇ ଯାଉ ସୋଦୁଛି, ସେ ଟୋକିକି ସୋଦିବଗା, ସେ ଆକୁ ସୋଦିବଗା, ସେ କଟକ ଟୋକା ସୋଦିବଗା, କିଏ ରୋଷ୍ଟ ମେଲା ତାକୁ ସୋଦିବଗା ଚଲେଇ, ଆଉ କ'ଣ ଏଇଟା ଛତରିକିଆ ଭିଡ଼ିଓ ଦେଖିବା ନାହିଁ କି ତାର ବ୍ରାଣ୍ଡ ସିଏ ମାରିକି ସେ ଗୋଲାପ ଫୁଲ ଚିହ୍ନ ଗୋପା ହେଲା ଗୋଟେ ସାଇଡ଼ ବଢ଼ଉଛି ଆମକୁ ଆସି ହଁ ତୋ ଉପରେ ମୁଁ ରାଗୁଛି, କାହିଁକି ଜାଣିଛୁ ମୁଁ ତୋର ଭଲ ପାଉଛି, ଆଉ ଯଦି ମୋ ରାଗଟା ତୋର ଖରାପ ଲାଗୁଛି ତାହେଲେ ମୁଁ ଆଉ ତୋର କିଛି କହିବିନି, ମୁଁ ତୋର ଭଲ ପାଉଛି ଭଳିଆ କହୁଛି। ସ୍ୱାର୍ଥ ସରିଗଲେ କିଏ ବା ହେଲା, ମୁଁ କହୁନ ତୋର ମାତା ମଠ ଭିଡ଼ିଓ, ମାତା ମଠ ପାଖରେ ସେ ଭିଡ଼ିଓ ଗୁଡ଼ା ଚଲେଇ ନିଜେ ଡାଇଲଗ ମାରିଦେଲା, ତତେ ମୁଁ ଫୋନ୍ ଫାନ୍ ମାରିବିନି, କିଛି କରିବିନି, ତୋ ଖୁସିରେ ରହିଏସ ସ୍ୱାର୍ଥ ଏମାନେ ସାଙ୍ଗେ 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 ଏମାନେ ସାଙ୍ଗରେ ହେଇଗଲା ଏଡ଼ିଟିଂ ଆପ୍ କେହି କରିବାକୁ ନାହାନ୍ତି କି ନିଜେ ବି କରିପାରୁନି, ସେଇ ନିଜେ ଭିଡ଼ିଓ ଏଡ଼ିଟିଂ ନିଜେ ଏମିତି ଫୋନ୍ଟା ଏମିତି ବୁଲେଇ ବାଲେଇ ଦେଲା, ଠାକୁରାଣୀ ମାଖଣ୍ଡ ଦେଖେଇ ଦେଲା, ସିଧା ବୁଲେଇ ଦେଲା ଆଉ ଡାଇଲଗ ମାରିଦେଇ ସ୍ୱାର୍ଥ ସାଙ୍ଗେ ସାଙ୍ଗେ ଏମାନେ ସାଙ୍ଗ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରି ପକାଇବେ, ସେୟାର ପେଟେ ନେକା କରିବେ, ସତରେ କି ଆକୁ ପୁରୀ ବିଦା କରିଦିଅ ହେଲା, ଫାର୍ଷ୍ଟ ଟାଇମ୍ ରୋଷ୍ଟ କରି ତାକୁ କିଏ ରୋଷ୍ଟ ଫୋଷ୍ଟ କରୁନାହାନ୍ତି, ଆକୁ ପୁରୀ ବିଦା କରିଦିଅ, ବାଂଲାଦେଶ ଫାଂଲାଦେଶ ପଠେଇ ଦିଅ ନୁନି ପୁନି କାଟିକି, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ସେୟାର ଫେୟାର କରି ପକାଇକି ସବସ୍କ୍ରାଇବ୍ କରିଦିଏ, ଭିଡ଼ିଓ ପେଟେ ନେକା ଦେଖୁଛ ଗୋଟା ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ପୁରା ସ୍କିପ୍ ନକରି ପୁରା ଏ ଟୁ ପୁରା ଜେଡ୍ ଯାଏ ଦେଖ, ଗୁରୁଜନ ଫୁରୁଜନ ଯାଇକି ଦେଖିବନି, ଦେଖି ତ ସାରିବନି ମାଡ଼ ଗୁରେ ଖାଇସନି, ଭିଡ଼ିଓ ଲାଷ୍ଟ ଆଡ଼େ କହିଲେ କ'ଣ ହେବ, ଆର ଭିଡ଼ିଓ ଯେଉଁ ଆଉଛି ଦେଖିବନି ଆଉ। ନମସ୍କାର, ଜୟ ଜଗନ୍ନାଥ।